ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ହିନ୍ଦ। ବର୍ତ୍ତମାନ ଆମେ ଏଇ ଯେଉଁ ଭିଡ଼ିଓ କରିବା, ମାନେ ଆମେ ଗୋଟେ ରିଲେଟିଭ୍ ଘରେ ଥିଲୁ। ସେ ରିଲେଟିଭ୍ ଲୋକ ଆମକୁ ଘରୁ ତଡ଼ିଦେଲେ। ତଡ଼ିଦେବା ହେତୁ ରାତିରେ ରାତି ଘର ଖାଲି କରିଦେଲି। ଡେକ୍ଚି ହାଣ୍ଡି ସବୁ ଘରକୁ ନେଇ ପଳେଇଲୁ। ଘରକୁ ନେବା ମାନେ ଘର ନାହିଁ। ସେଠୁ କିଛି ଦିନ ପରେ ଆସିଲି। ଆସିଲା ପରେ ଜଣଙ୍କ ଘରେ ସହାୟତା ନେଲି। ସହାୟତା ହେବାରୁ ମୋତେ ବି କିଛି ଭଲ ଲାଗିଲାନି ତାଙ୍କ ଘରେ ରହିବା, ଖାଇବା ପିଇବାରେ। ସେଠୁ ତାଙ୍କୁ ଗୋଟେ ଛୋଟ ଡେକ୍ଚିଟେ ମାଗିଲେ। ଏଇ ହେଉଛି ଭାତ ଡେକ୍ଚି। ଏଇ ଭାତ ଡେକ୍ଚିଟି ଏ ଛୋଟ ଚତିକିଟେ ଦେଲେ। ଏଇ ଡେକ୍ଚି ହିଁ ଆମକୁ ଉପକାର ଦେଉଛି। ଏଇଥିରେ ଆମେ ରୋଷେଇ କରିବୁ। ଗୋଟେ କାଠରେ ଗୋଟେ ଚଟୁ କରିଥିଲୁ। ଆଉ ଥାଳି ଫାଳି ତ କିଛି ନାହିଁ, କିଛି ମାଗିଲୁନୁ। ଏ ଡେକ୍ଚି ଆଉ ଏଇ ଦୁଇଟି ଜିନିଷ ସେ ଦେଇଛନ୍ତି ଆମକୁ। ଏଇ ଦୁଇଟି ଜିନିଷରେ ଆମେ ହିଁ ଚଳାଚଳ କରୁଛୁ। ସେଥିପାଇଁ ଏଇ ଭିଡ଼ିଓଟି କରିବା ମାତ୍ରେ ହେଉଛି, ବନ୍ଧୁ ତଳେ ନ କରିବ, ବନ୍ଧ ତଳେ ନ କରିବ ଚାଷ, ବନ୍ଧୁ ତଳେ ନ କରିବ ବାସ। ଯିଏ ଯେଉଁ ଉପକାରଟି, ଯିଏ ଏଇ କାହାଣୀଟି ଯିଏ କହିଛନ୍ତି, ସେ ମଦ ପିଇକି କହିନାହାନ୍ତି କି ଗଞ୍ଜେଇ ଖାଇକି ଲେଖିନାହାନ୍ତି। ଇଏ ହେଉଛି ସର୍ବଶ୍ରେଷ୍ଠ ହିଁ। ଯିଏ ଜ୍ଞାନ ଥିବ ସେ ହିଁ ବୁଝିପାରିବ ଆର ମହତ୍ଵ କ'ଣ। ବନ୍ଧ ତଳେ ଯେକୌଣସି ଜିନିଷ, ପରିବା ହେଉ, ଫସଲ ହେଉ, ଧାନ ବିଲ ହେଉ, ଯେକୌଣସି ହେଉ, ଯିଏ କରେ, ସମୟ ପଡ଼ିଲେ ଯଦି ଅଧିକା ପାଣି ହେଇଗଲା, ସେ ହୁଡ଼ା ଫୁଡ଼ା ଭାଙ୍ଗିକି ସେ ଫସଲ ନଷ୍ଟ ହୋଇଯାଏ। ଆଉ ଯଦି ବନ୍ଧୁ ତଳେ ଯଦି ବାସ କରନ୍ତି, ଆଜି ଭଲରେ ଚଳିବେ, କାଲି ଯଦି କ'ଣ ଖରାପ ପଦାର୍ଥ ହେଇଗଲା, ସେ କହିବେ ତୁ ମୋ ଘରେ ରହିଛୁ, ଅମକ କରୁଛୁ, ଢମ କରୁଛୁ, ମୋ ଘରେ ଖାଇଛୁ ପିଇଛୁ, ଯାବତୀୟ ହିଁ କଥା କହିବେ। ମଣିଷ ଜନ୍ମରେ ସମସ୍ତଙ୍କର ଭୁଲ ଅଛି ବା ଠିକ୍ ଅଛି। ଯେତେ ଯାହା ହେଲେ ବି ଭାବି ଚିନ୍ତିକି କଥା ଉଚ୍ଚାରଣ କରିବେ। ଭାବି ଚିନ୍ତିକି ମନରେ ଯେକୌଣସି କଥା ଗୋଟେ କହିବା ପୂର୍ବରୁ ନିଜେ ଆଗ ଭାବିବା ଦରକାର। ସେ ଲୋକ କାଲି ସାହାଯ୍ୟ କରିଥିଲା, ତାର ତ ପୁଣି ତୁମ ପାଖରେ ରହିଥିଲା କ'ଣ ପାଇଁ? କିଛି ତୁମେ ତାଠୁ ସାହାଯ୍ୟ ପାଉଥିଲ ବୋଲି ସେ ତୁମ ପାଖରେ ଥିଲା। ସିଏ ବି ତୁମଠୁ ସାହାଯ୍ୟ ନେଉଥିଲା, ତୁମେ ବି ତାକୁ ସାହାଯ୍ୟ ନେଉଥିଲ। ଆଜି କାମ ସରିଗଲା, ଆଜି କେହି କାହାର ନୁହଁ। ବୋପା ପୁଅରେ ବି ହେଉନାହାନ୍ତି, ମା ଝିଅରେ ବି ହେଉନାହାନ୍ତି, ସ୍ୱାମୀ ସ୍ତ୍ରୀରେ ବି ହେଉନାହାନ୍ତି। ଏଇଟା କଳିଯୁଗ କଥା। ଇଏ ସମସ୍ତେ ନିଜ ନିଜ ସ୍ୱାର୍ଥକୁ ସମସ୍ତେ ଚାହାନ୍ତି। ନିଜ ନିଜ ସ୍ୱାର୍ଥରେ ହିଁ ସମସ୍ତେ ଚାଲିଛନ୍ତି। ଆମର କହିବା ଉଦ୍ଦେଶ୍ୟ, ଡେକ୍ଚି ହାଣ୍ଡି ନାହିଁ ମାନେ ଆମେ ସେଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛୁ। ଯେହେତୁ ସମସ୍ତେ ଭାଇମାନେ, ଭଉଣୀମାନେ, ଭାଇ ବନ୍ଧୁ, ସାନ ବଡ଼ ସମସ୍ତେ ଏଇଟା ସମସ୍ତେ ଦେଖିପାରିବେ କି ବୁଝିପାରନ୍ତି। କିଛି ନଥିବା ହେତୁ ଗରମ ଭାତ, ମିକ୍ସଚର, ପିଆଜ, କାକୁଡ଼ି ଇତ୍ୟାଦି ଆମର ଏଠି ଝୋଳ କରି ଗରମ ଭାତରେ ଖାଉଛୁ କଦଳୀ ପତ୍ର ସାହାଯ୍ୟରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଭାରତ। ହ୍ୟାଲୋ ଭାଇମାନେ, ମୋ କହିବା ଉଦ୍ଦେଶ୍ୟ, କୌଣସି ବନ୍ଧୁମାନେ ମୂଳରେ କେବେ ସାହାଯ୍ୟ ମାଗନି କି ବନ୍ଧୁ ତଳେ ଆପଣମାନେ ରୁହନ୍ତୁ ନାହିଁ। ବନ୍ଧୁ ତଳେ ଏମିତି ବାସ କଲେ ଏମିତି ପରିଣାମ ହୁଏ। ଯେହେତୁ ମୁଁ କଷ୍ଟ ଭୋଗିଛି, ଆପଣମାନେ କେହି କଷ୍ଟ ଭୋଗନ୍ତୁ ବୋଲି ମୁଁ ଭାବେ ନାହିଁ। ନିଜେ ଯିଏ ଅଙ୍ଗେ ଲିଭେଇଥିବ ସିଏ ହିଁ ଜାଣିବ ତା କଷ୍ଟର ମାନେ କ'ଣ। କଷ୍ଟଟି ମୁଁ ଭୋଗିଛି ବୋଲି ମୁଁ ଆଜି ଅନୁତାପ କରୁଛି। ଆଜି ହିଁ ଏଇଟା ମୁଁ କହିବାକୁ ବାଧ୍ୟ ହେଲି। ଯେହେତୁ ଆମକୁ ବି ଜଣେ ସହାୟତା କରିଛି ଏଇ ଘର ପାଇଁ, ନାଇଁ ତମେ ମୋ ଘରେ ରୁହ, ଏଠି କାମ ଦାମ କର। ଆମେ ତାଙ୍କରି ହିଁ ଘରେ ହିଁ ଆଶ୍ରା ନେଇଛୁ, ସେ ହିଁ ଆଶ୍ରା ଦେଇଛନ୍ତି। ମୁଁ ଏମିତି ଆଉ ଅଲଗା ମୁଁ କେବେ ଭାବୁନାହିଁ ଯେ ଅଲଗା ଭାଇ ଓ ଭଉଣୀମାନେ କି ବନ୍ଧୁମାନେ, ବଡ଼ ସାନ କେହି ଏମିତି କଷ୍ଟ ପାଆନ୍ତୁ ବୋଲି ମୁଁ ଏହା ଭାବୁନି। ମୁଁ ଯେହେତୁ କଷ୍ଟ ଭୋଗିଛି, ମୁଁ ଜାଣିଛି। ଆପଣମାନେ। କେଉଁ ବନ୍ଧୁଙ୍କ ସାହାଯ୍ୟ କେହି ସାହାଯ୍ୟ ମାଗନ୍ତୁ ନାହିଁ କି ବନ୍ଧୁ ତଳେ ବାସ କରନ୍ତୁ ନାହିଁ। ଯଦି କଥାଟି ଭୁଲ କହିଥିବ ମୋତେ କ୍ଷମା କରିଦେବେ, ଯଦି କଥାଟି ଠିକ୍ ଉତ୍ତର ହୋଇଥିବ ତାହେଲେ ଉତ୍ତର ଦେବେ, କମେଣ୍ଟ କରିବେ।